ମାସକ ପରେ ପୁଣି ଥରେ କେନ୍ଦୁଝରକୁ ଫେରିଛି ମହାବଳ ବାଘ, ଆଉ ଏକାଥରକେ ଚାରି ମଇଁଷିକୁ ମାରିଛି, ଆଉ ଗୋଟିଏ ମଇଁଷିକୁ ପୁରା ଖାଇ ଦେଇଛି। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଅଭିଯୋଗ ଏବେ କେନ୍ଦୁଝରରୁ ଆସିଛି। ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରୁଛନ୍ତି। ଗୃହପାଳିତ ପଶୁଙ୍କ ସୁରକ୍ଷା ପାଇଁ ଜଙ୍ଗଲ ସୀମାନ୍ତରେ ଟ୍ରେଞ୍ଚ ଖୋଳିବାକୁ ଗ୍ରାମବାସୀ ପକ୍ଷରୁ ଦାବି ମଧ୍ୟ ହୋଇଛି। ହଁ ଦର୍ଶକ ବନ୍ଧୁ, ଘଟଗାଁ ବନାଞ୍ଚଳ ଅଟେଇ ସଂରକ୍ଷିତ ଜଙ୍ଗଲରୁ ଏଭଳି କିଛି ଖବର ଆସିଛି ଯାହା ସମସ୍ତଙ୍କୁ ଡରାଇ ଦେଉଛି। ଦର୍ଶକ ବନ୍ଧୁ, ଏହି ନିକଟ ଅତୀତରେ ଆପଣଙ୍କର ମନେ ଥିବ ଜଣେ ବୃଦ୍ଧାଙ୍କୁ କିଭଳି ବାଘ ଖାଇ ଦେଇଥିଲା। ସୁନାବେଡ଼ା ଅଭୟାରଣ୍ୟରେ ବାଘ ଆକ୍ରମଣ କରିଥିଲା, ଯେଉଁଥିପାଇଁ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିଲା। ଆଉ ମହିଳାଙ୍କୁ କଲରପତ୍ରିଆ ବାଘ ମାରିଦେଇଥିବା କହିଥିଲେ ବନ ଅଧିକାରୀ। ମହାବଳ ନୁହଁ, କଲରା ପତରିଆ ବାଘ ବୃଦ୍ଧାଙ୍କୁ ମାରିଛି ବୋଲି ଗଣମାଧ୍ୟମକୁ ସ୍ପଷ୍ଟ କରିଥିଲେ PCCF। ଏଥିସହ ସେ କହିଥିଲେ ବାଘ ଉପରେ ନଜର ରହିଛି, ଲୋକଙ୍କୁ ସତର୍କ କରାଯାଉଛି, ମୃତକଙ୍କ ପରିବାରକୁ କ୍ଷତିପୂରଣ ରାଶି ଦେବାକୁ DF ନିର୍ଦ୍ଦେଶ ଦିଆଯାଇଛି। ଦର୍ଶକ ବନ୍ଧୁ, କାଲି ନୂଆପଡ଼ା ଆଦି କେନ୍ଦୁଝର, କେନ୍ଦୁଝରରୁ ଏଭଳି ଏକ ଖବର ଆସିବା ପରେ ସମସ୍ତଙ୍କ ମନ ଛାନିଆ, ସମସ୍ତଙ୍କ ମନ ଭିତରେ ଡର ପଶିଯାଇଛି। କାରଣ ଗତକାଲି ଚାରି ମଇଁଷିକୁ ମହାବଳ ମାରିଥିବା ବେଳେ ଗୋଟିଏ ମଇଁଷିକୁ ପୁରା ଖାଇଯାଇଛି, ଯାହାକୁ ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆଉ ଏଭଳି କିଛି ଘଟଣା ଘଟିସାରିବା ପରେ ସମସ୍ତଙ୍କ ମନରେ ଛାନିଆ ପଶିଛି, ଘରୁ ବାହାରିବାକୁ ଲୋକେ ଡରୁଛନ୍ତି, ଆଉ ଏପଟେ ବନ ବିଭାଗ ମଧ୍ୟ ସଜାଗ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।